କୋଭିଡ୍ର ସମସ୍ତ ଲକ୍ଷଣ ଥିବା ସତ୍ତ୍ୱେ ବି ରିପୋର୍ଟ ଆସୁଛି ନେଗେଟିଭ୍। ତେବେ ଏହିପରି ରିପୋର୍ଟ ପାଲଟୁଛି ଡାକ୍ତରଙ୍କ ପାଇଁ ଚିନ୍ତାର କାରଣ। ତେବେ କାହିଁକି ଏପରି ଆସୁଛି ନେଗେଟିଭ୍, ଏପରି ହେଲେ କ'ଣ କରିବେ ଜଣେ ସଂକ୍ରମିତ, ଏଥିପାଇଁ କ'ଣ ରହିଛି ଗାଇଡ୍ଲାଇନ୍, କ'ଣ ପରାମର୍ଶ ଦେଉଛନ୍ତି ଡାକ୍ତର। 2020ରେ କୋଭିଡ୍ର ପ୍ରଥମ ଲହର ସମୟରେ ଏମିତି ଅନେକ ସଂକ୍ରମିତ ରୋଗୀ ଥିଲେ ଯେଉଁମାନଙ୍କଠାରେ ସଂକ୍ରମଣର କୌଣସି ଲକ୍ଷଣ ନଥିଲେ ମଧ୍ୟ RT-PCR ପରୀକ୍ଷାରେ କୋଭିଡ୍ ପଜିଟିଭ୍ ଆସୁଥିବାର ଦେଖାଯାଉଥିଲା। ଖାସ୍ ସେଥି କାରଣରୁ ଲକ୍ଷଣ ବିହୀନ ରୋଗୀଙ୍କ ପାଇଁ ସରକାରୀ ଭାବରେ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି ହୋଇଥିବା ବେଳେ ସେପରି ରୋଗୀଙ୍କ ପାଇଁ ଡାକ୍ତରମାନେ ମଧ୍ୟ ସ୍ୱତନ୍ତ୍ର ପରାମର୍ଶ ଦେଉଥିଲେ। ମାତ୍ର କୋଭିଡ୍ର ଦ୍ୱିତୀୟ ଲହରୀରେ ଠିକ୍ ତା'ର ଓଲଟା ଘଟଣା ଘଟୁଥିବାର ଦେଖାଯାଉଛି। ଅନେକ ରୋଗୀଙ୍କ ପାଖରେ କୋଭିଡ୍ର ସମସ୍ତ ଲକ୍ଷଣ ଦେଖାଯାଉଥିବା ବେଳେ RT-PCR ପରୀକ୍ଷାରେ କିନ୍ତୁ ସେମାନଙ୍କ ସ୍ୱାବ୍ ନମୁନା ନେଗେଟିଭ୍ ଆସୁଥିବାର ଦେଖାଯାଉଛି, ଯାହା ଏକ ଚିନ୍ତାର କାରଣ ପାଲଟିଛି ଚିକିତ୍ସା କ୍ଷେତ୍ରରେ। ତେବେ କାହିଁକି ଏପରି ହେଉଛି, ଏପରି ହେବା ଦ୍ୱାରା କେଉଁ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ସଂକ୍ରମିତ ରୋଗୀ ଏବଂ ସେମାନଙ୍କ ପରିବାରବର୍ଗ ଆଉ ବିଶେଷ କରି ଡକ୍ଟର, ଯଦି ଆପଣ ମଧ୍ୟ ସେପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହେଲେ କେମିତି ମୁକାବିଲା କରିବେ ସଂକ୍ରମଣର। ଗବେଷଣାରୁ ଜଣାପଡ଼ିଛି ଭାରତରେ ଏବେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 20% ହେଉଛନ୍ତି ଏମିତି ରୋଗୀ ଯେଉଁମାନଙ୍କ ପାଖରେ କୋଭିଡ୍ର ସମସ୍ତ ଲକ୍ଷଣ ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ରିପୋର୍ଟ ଆସୁଛି ନେଗେଟିଭ୍। RT-PCR ପଦ୍ଧତିର ଟେଷ୍ଟକୁ ଏପର୍ଯ୍ୟନ୍ତ କୋଭିଡ୍ ଟେଷ୍ଟ ପାଇଁ ଏକ ନିର୍ଭରଯୋଗ୍ୟ ଉପାୟ ବୋଲି ଗ୍ରହଣ କରାଯାଇଆସୁଛି, ମାତ୍ର ଏହା 100% ନିର୍ଭରଯୋଗ୍ୟ ନୁହେଁ ବୋଲି ପ୍ରମାଣିତ ହୋଇସାରିଛି। ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ ବା ICMR ଅନୁସାରେ ଏହା ପାଖାପାଖି 95% ସଠିକ୍ ହୋଇପାରେ। ଏହାର ଅର୍ଥ ବାକି 5%ରୁ ଅଧିକ କ୍ଷେତ୍ରରେ ଏହା ଭୁଲ ରିପୋର୍ଟ ଦେଇପାରେ ବୋଲି ରହିଛି ଆଶଙ୍କା। ବିଶେଷଜ୍ଞଙ୍କ ମତରେ ଏହାର ମୁଖ୍ୟ କାରଣ ହେଉଛି ଜଣେ ସଂକ୍ରମିତଙ୍କ ଦେହରେ ଯଥେଷ୍ଟ ପରିମାଣର ଭାଇରାଲ୍ ଲୋଡ୍ ନଥିବା। ଏହାର ଅର୍ଥ ସଂକ୍ରମଣ ଚକ୍ରର ଯେଉଁ 3-5 ଦିନ ସମୟ ରହିଛି ତା ପୂର୍ବରୁ ପରୀକ୍ଷା କଲେ ଆସିପାରେ ନେଗେଟିଭ୍ ରିପୋର୍ଟ। ପର କାରଣଗୁଡ଼ିକ ହେଉଛି ସଂଗୃହୀତ ସ୍ୱାବ୍ ନମୁନାର ମାନ ଓ ତା'ର ସଠିକ୍ ପ୍ରକ୍ରିୟାକରଣ ନ ହୋଇପାରିବା, ଟେଷ୍ଟିଂ କିଟ୍ ବା ମେସିନ୍ର ମାନ ଏବଂ ରିପୋର୍ଟକୁ ବିଶ୍ଳେଷଣ କରିବାର ଯେଉଁ ମାପକାଠି ରହିଛି ତାହାକୁ ସଠିକ୍ ଭାବରେ ଅନୁସରଣ କରିନପାରିବା। ତେବେ ଏସବୁ ମୋଟାମୋଟି ଠିକ୍ ଥିଲେ ମଧ୍ୟ ଏବେ ଲକ୍ଷଣଯୁକ୍ତ ଯେଉଁ କିଛି ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସୁଛି ତା'ର କାରଣ କୋଭିଡ୍ ଭୂତାଣୁର ମ୍ୟୁଟେସନ୍ ବା ନୂଆ ଭାରିଆଣ୍ଟ ବୋଲି କୁହାଯାଉଛି। ନୂଆ ଭାରିଆଣ୍ଟ ଭୂତାଣୁ ବର୍ତ୍ତମାନର RT-PCR ଟେଷ୍ଟିଂ ବେଞ୍ଚମାର୍କକୁ ସହଜରେ ଧୋକା ଦେଇପାରୁଛି। ଏହା ବ୍ୟତୀତ ଏହି ଭୂତାଣୁ ଏବେ ବିନା ପୂର୍ବ ଲକ୍ଷଣରେ ଫୁସ୍ଫୁସ୍ରେ ପହଞ୍ଚି ସଂକ୍ରମିତଙ୍କର ଅଧିକ କ୍ଷତି କରୁଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ତେବେ ଯଦି କେହି ଲକ୍ଷଣ ଥାଇ ନେଗେଟିଭ୍ ଚିହ୍ନଟ ହେଉଥାନ୍ତି ସେମାନଙ୍କର ତୁରନ୍ତ CT ସ୍କାନ୍ କରିବା ସହିତ ନିୟମିତ ଅକ୍ସିଜେନ୍ ସ୍ତର ଯାଞ୍ଚ କରିବାକୁ ପରାମର୍ଶ ଦେଉଛନ୍ତି ଚିକିତ୍ସକ। ଏହା ବ୍ୟତୀତ ଶରୀରରେ ଯେପରି ଜଳୀୟ ଅଂଶ କମ୍ ନ ରୁହେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ସବୁଠୁ ଭଲ ଉପାୟ ହେଉଛି ଡାକ୍ତରଙ୍କ ପରାମର୍ଶ ନେଇ ସେହି ଅନୁସାରେ ଚିକିତ୍ସା ପ୍ରକ୍ରିୟାରେ ନିଜକୁ ସାମିଲ କରିବା, ଯାହା ସବୁବେଳେ ନିରାପଦ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।